ନମସ୍କାର ବନ୍ଧୁଗଣ, ଭିଡ଼ିଓଟାକୁ ଆରମ୍ଭରୁ ଶେଷରେ ଦେଖନ୍ତୁ। ଦେଖନ୍ତୁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତିଟି ନେଇ ଆସିଛି, ଯେଉଁଟା ଆପଣ ଓଡ଼ିଶାରେ ରହିକି କରିପାରିବେ ଏବଂ ଏହିଥିରେ ଆପଣଙ୍କୁ ରହିବା ଖାଇବା ସମ୍ପୂର୍ଣ୍ଣ ରୂପେ ମାଗଣା ଅଛି। ତ ଦେଖିବା କିଭଳି ହିସାବରେ ଆପଣଙ୍କୁ ଜବ୍ ଦିଆଯିବ, କେଉଁଠି କରିବେ, ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ଗୋଟି ପରେ ଗୋଟି କହି ଚାଲିବି। ତ ଫ୍ରେଣ୍ଡ, ସେଥିପୂର୍ବରୁ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଦିଅନ୍ତୁ। ଫ୍ରେଣ୍ଡ ଦେଖନ୍ତୁ ଆଜିର ଯେଉଁ ଜବ୍ ଟାଇଟେଲ୍ଟା ହେଉଛି 3 Plantation and Turfing, ଠିକ୍ ଅଛି। ଯାହାର ସାଲେରୀ ଅଛି ଆପଣଙ୍କର 11,000-13,000 ଟଙ୍କା ସାଲେରୀ ରଖାଯାଇଛି। ତେଣୁ କ୍ୱାଲିଫିକେସନ୍ କହିବାକୁ ଗଲେ 10th pass ପ୍ଲସ୍ ମେଲ୍ ଏହାକୁ ଦରକାର, କୌଣସି ଫିମେଲ୍ ଦରକାର ନାହିଁ, କେବଳ ମେଲ୍ମାନେ ଆପ୍ଲାଏ କରିପାରିବେ, ଯାହାର ଦରମା ହେଉଛି 11,000-13,000 ଭିତରେ। କହିବାକୁ ଗଲେ ଇଂଲିଶ ଆପଣଙ୍କୁ କିଛି ଇଂଲିଶ ନଲେଜ୍ ଥିବା ଦରକାର, ତାହେଲେ ଏହାକୁ ଆପ୍ଲିକେବୁଲ୍ ହେବେ। ଦେନ୍ ଜବ୍ ଇନଫର୍ମେସନ୍ ରିକ୍ୱାର୍ଡ଼ ସୁପରଭାଇଜର୍ ଫର୍ 3 Plantation and Turning Work ଇନ୍ ଓଡ଼ିଶାରେ ଆପଣ ଜବ୍ କରିବେ, ଯାହାର ସାଲେରୀ ବହୁତ ଭଲ ଅଛି। ଦେନ୍ ଆପଣଙ୍କୁ ଫୁଡ଼୍ ଆଣ୍ଡ ଲିଭିଂ ରୁମ୍ ସବୁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼୍ କରାଯିବ। ଦେଖନ୍ତୁ ଏକ୍ସପିରିଏନ୍ସ କହିବାକୁ ଗଲେ ଏହାକୁ କୌଣସି ବି ଏକ୍ସପିରିଏନ୍ସ ମାଗୁନି, ତ କେବଳ ଫ୍ରେଶର୍ ପିଲା ହିଁ ଏହାକୁ ଆପ୍ଲାଏ କରିପାରିବେ, ଯେଉଁମାନେ କି 10th class ପାଠ ପଢ଼ୁଛନ୍ତି, ଓନ୍ଲି ମେଲ୍ମାନେ। ତ ଦେଖନ୍ତୁ କି ଡିଷ୍ଟାନ୍ସ କେତେ, ଡିଷ୍ଟାନ୍ସ 0 kilometer ଏୱେ ବାରିପଦାରେ ଆପଣ ଏ ଜବ୍ଟାକୁ କରିପାରିବେ। ତ ଅଦର୍ସ ଦେଖିବା ଆଉ କ'ଣ କ'ଣ ଦେଇଛି ଏଠି। ଦେଖନ୍ତୁ ଜବ୍ର ଟାଇମିଂ କେତେବେଳେ କରିବେ ଆପଣ ଜବ୍ଟାକୁ, ଜବ୍ ହେଉଛି 9:30-6:30 ମଧ୍ୟରେ, ଏହାକୁ ମନ୍ଡେ ଟୁ ସଟର୍ଡ଼େ କେବଳ ଆପଣଙ୍କ କମ୍ପାନୀ ଖୋଲା ହେବ ଏବଂ ଗୋଟେ ଦିନ ଯେଉଁଟା ସନ୍ଡେ ଅଫ୍ ରହୁଛି। କମ୍ପାନୀର ଆଡ୍ରେସ୍ କେଉଁଠି, ବାରିପଦା ଓଡ଼ିଶା। ତ ମୁଁ ଆପଣଙ୍କୁ ସବୁ ଦେବି, ଡିଟେଲ୍ସ ଦେବି, କଣ୍ଟାକ୍ଟ ନମ୍ବର ଦେବି ଆପଣ କିଭଳି ହିସାବରେ ଯିବେ। ତ ଇଣ୍ଟରଭ୍ୟୁ ଡିଟେଲ୍ସ ଦେଖନ୍ତୁ, ଇଣ୍ଟରଭ୍ୟୁ ଟାଇମ୍ 11:00-4:00 ମଧ୍ୟରେ ଇଣ୍ଟରଭ୍ୟୁ ଟାଇମ୍ ରଖାଯାଇଛି, ଯାହାକି ପ୍ରତିଦିନ ପୋଷ୍ଟ ବହୁତ କମ୍ ଅଛି। ସୋ ଦେଟ୍ କହି ରଖୁଛି କି ଦେଖନ୍ତୁ ଜବ୍ ଓପନିଂ କେବଳ 2 ପୋଷ୍ଟ ଅଛି, ସେଥିପାଇଁ ସମସ୍ତଙ୍କୁ କଲ୍ କରନ୍ତୁ ଏହି ଅନ୍ଅପ୍ ନମ୍ବର ଯେଉଁଟାକି ମୁଁ ତଳେ ଦେଇଦେଇଛି। ତ ଦେଖନ୍ତୁ ଇଣ୍ଟରଭ୍ୟୁ ଟାଇମ୍ 11:00-4:00, ଯେଉଁଟାକି ମନ୍ଡେ ଟୁ ସଟର୍ଡ଼େ ଏବଂ ଗୋଟେ ଦିନ ସନ୍ଡେ ଇଣ୍ଟରଭ୍ୟୁ ଟାଇମ୍ ଆପଣଙ୍କର ଅଫ୍ ରହୁଛି। ଦେନ୍ ଦେଖନ୍ତୁ ସେକେଣ୍ଡ ଜବ୍, ଯେଉଁଟାକି ପିଅନ୍ ପଦବୀ ଏବଂ ଏହାର ସାଲେରୀ ମଧ୍ୟ ବହୁତ ଭଲ ରଖାଯାଇଛି, 7,000-8,000 ଟଙ୍କା ଆପଣଙ୍କର ସାଲେରୀ ମିଳିବ। ଦେନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ 10th pass ଏବଂ ଏଇଟା ବି କେବଳ ମେଲ୍ମାନେ ହିଁ ଆପ୍ଲାଏ କରିପାରିବେ ଓ ଏହିଟି ବି କିଛି ଆପଣଙ୍କୁ ଇଂଲିଶ ଦରକାର ପଡ଼ୁଛି, ଯେଉଁଟାକି ଆପଣ କିଛି କିଛି ଛୋଟ ଛୋଟ ଲାଙ୍ଗୁଏଜ୍ ଯେଉଁଟାକି ଫାଇଲ୍ ପେପର୍ ଯାହା ବି ହେଉ ଏସବୁକୁ ଟିକିଏ ଭଲ ହିସାବରେ ଇଂଲିଶ ଥଳାଫଳା ପଢ଼ିପାରୁଥିବା ଦରକାର। ଦେଖନ୍ତୁ ରିକ୍ୱାର୍ମେଣ୍ଟ କ'ଣ କହୁଛି କି ମୋର ଦେନ୍ ଆପଣଙ୍କର 2 year ଏକ୍ସପିରିଏନ୍ସ କମ୍ପଲସରି ଥିବା ଦରକାର, ଯେକୌଣସି ଜାଗାରେ ଆପଣ 2 year ଗୋଟିଏ ଏକ୍ସପିରିଏନ୍ସ ଦେଖାଇବେ। ଦେନ୍ ଜବ୍ ଇନଫର୍ମେସନ୍ ଦେଖନ୍ତୁ, ଅଫିସ୍ କ୍ଲିନିଂ, ଟି କଫି ସର୍ଭିସ୍ ଆଣ୍ଡ ବ୍ୟାଙ୍କ ରିଲେଟେଡ଼୍ ୱାର୍କ। ଆପଣ ଜବ୍ଟା କେଉଁଠି ପାଇବେ, ବ୍ୟାଙ୍କରେ ପାଇବେ, ଯେଉଁଟାକି ବ୍ୟାଙ୍କରେ ପିଅନ୍ ପଦବୀ ପାଇବେ ବା ଅଫିସ୍ କ୍ଲିନିଂ ପାଇଁ ପାଇବେ ବା ଟି କଫି ସର୍ଭିସ୍ କରିବାକୁ ଗଲେ ଏସବୁ ଆପଣଙ୍କର ଜବ୍ ରହୁଛି। ତ ଏକ୍ସପିରିଏନ୍ସ ତ କହି ରଖିଲି, 2 year ହେଉଛି ଆପଣଙ୍କର ଏକ୍ସପିରିଏନ୍ସ ଥିବା କଥା। ଦେନ୍ ଦେଖନ୍ତୁ ଡିଷ୍ଟାନ୍ସ କେତେ, 0 kilometer, ଆଚ୍ଛା ଆପଣ କେତେ 0 kilometer ଏ ହୁଏ। ତ କଥା ରହୁଛି ଫ୍ରେଣ୍ଡ, ଏ ଜବ୍ଟା ଆପଣ କରିବେ କେଉଁଠି ଦେଖନ୍ତୁ, ତ ଏହି ଜବ୍ଟା ଆପଣଙ୍କର କଟକ, ଭୁବନେଶ୍ୱର, ଜୟପୁର ଏବଂ ଭଦ୍ରକରେ ରହିକି କରିବେ, କେଉଁଠି କଟକ, ଭୁବନେଶ୍ୱର, ଯାଜପୁର ଏବଂ ଭଦ୍ରକରେ ରହିକି ଜବ୍ଟା କରିବେ। ଏବଂ ଆପଣଙ୍କର ଯେଉଁ ଜବ୍ ଟାଇମିଂ ବର୍ତ୍ତମାନ ଦେଖିବା, ଜବ୍ ଟାଇମିଂଟା କେତେ, ଠିକ୍ 9:30-6:30 ରହୁଛି ଜବ୍ ଟାଇମିଂଟା, ଠିକ୍ 9:30-6:30, ଯେଉଁଟାକି ମନ୍ଡେ ଟୁ ସଟର୍ଡ଼େ ଏବଂ ଗୋଟେ ଦିନ ସନ୍ଡେ ମଧ୍ୟ ଅଫ୍ ରହୁଛି। ଦେଖନ୍ତୁ ଇଣ୍ଟରଭ୍ୟୁ ଡିଟେଲ୍ସ କେଉଁଠି, 11 AM to 4 PM ଆପଣଙ୍କର ଇଣ୍ଟରଭ୍ୟୁ ଡିଟେଲ୍ସ ଅଛି ମନ୍ଡେ ଟୁ ସଟର୍ଡ଼େ ଏବଂ ଗୋଟିଏ ଦିନ ଯେଉଁଟାକି ସନ୍ଡେ ଆପଣଙ୍କର ଅଫ୍ ରହିଛି। ଏବଂ ଏଇଟା ବି ମଧ୍ୟ ଆପଣଙ୍କର 2 report, ସେଥିପାଇଁ ଏହି ନମ୍ବରଟାକୁ ବହୁତ ଶୀଘ୍ର ଆପଣମାନେ କଣ୍ଟାକ୍ଟ କରନ୍ତୁ ଏବଂ ଏହି ଜବ୍କୁ ଯାଆନ୍ତୁ। ଦେଖନ୍ତୁ କଣ୍ଟାକ୍ଟର ପର୍ସନ୍ ହେଉଛି ବଳରାମ ସିଂ, ଆପଣ ବଳରାମ ସିଂଙ୍କୁ କଲ୍ କରିକି ଏହି ଜବ୍ ବିଷୟରେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ତ ଫ୍ରେଣ୍ଡ ଆଜିର ଜବ୍ରେ ଏତିକି ଥିଲା, ତ ଆଶା କରୁଛି ଏ ଜବ୍ଟା ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ ଏବଂ ସମସ୍ତେ ଏ ଜବ୍କୁ ଯାଇକି ଚେଷ୍ଟା କରନ୍ତୁ, ନିଶ୍ଚିତ ରୂପେ ପାଇବେ। ଜବ୍ 2 ଏବଂ 2-4 ପୋଷ୍ଟ ବ୍ୟାକେଣ୍ଟ ଅଛି। ତ ଫ୍ରେଣ୍ଡ ଗୋଟେ କଥା କହି ରଖୁଛି, ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତିଆ ନୂଆ ନୂଆ ଭିଡ଼ିଓ, ଜବ୍ର ରିଲେଟେଡ଼୍ ଭିଡ଼ିଓ ମୁଁ ପ୍ରତିଦିନ ଆପଣମାନଙ୍କ ପାଇଁ ବାହାରିଲେ ନେଇକି ଆସେ। ତ ସେଥିପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗ ହେଉ କିମ୍ବା ସାଥୀ ସମସ୍ତଙ୍କୁ ଏ ଭିଡ଼ିଓଟାକୁ ସେୟାର୍ କରିଦିଅନ୍ତୁ। ଧନ୍ୟବାଦ।